ଭୂମିହୀନଙ୍କୁ ଜମି ପଟ୍ଟା ଓ ଘର ଯୋଗାଇ ଦେବା ଦାବି କରି ରାଜ୍ୟ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛି ଜାତୀୟ ଦଳିତ ମାଇନୋରିଟି ମହାସଂଘ। ଏପଟେ ସମ୍ଭାବ୍ୟ ବାତ୍ୟା ସମସ୍ତଙ୍କୁ ଚିନ୍ତା ବଢ଼ାଉଥିବା ବେଳେ ଦଳିତ ମହାସଂଘ ପକ୍ଷରୁ ଦୁଇ ଦଫା ଦାବି ନେଇ ଡେଲାଙ୍ଗ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ହକ୍ ପାଇଁ ଲଢ଼େଇ ଜାରି ରଖିଥିବା ଜାତୀୟ ଦଳିତ ସଂଘ ବାତ୍ୟା ପୂର୍ବଦିନ ପୂର୍ବରୁ ଏଭଳି ପ୍ରତିବାଦ ଜିଲ୍ଲା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଜି ଶତାଧିକ ଦଳିତ ପୁରୁଷ ଓ ମହିଳା ଡେଲାଙ୍ଗ ବେରବୈ ଗାନ୍ଧୀପୀଠଠାରୁ ଶୋଭାଯାତ୍ରାରେ ବାହାରି ଡେଲାଙ୍ଗ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନେକ ସମୟରେ ଦଳିତ ଗରିବ ନିଷ୍ପେଷିତ ଲୋକମାନେ ଅତ୍ୟାଚାର ହେଉଥିବା ବେଳେ ଗରିବ ଏବେ ମଧ୍ୟ ଅବହେଳିତ ହେଉଛି ବୋଲି ଜାତୀୟ ଦଳିତ ସଂଘ ରାଜ୍ୟ ସଭାପତି ବିଜୟ ସେଠୀ ଅଭିଯୋଗ କରିଛନ୍ତି। ସେପଟେ ଆହୁରି ମଧ୍ୟ ଡେଲାଙ୍ଗ ଗଞ୍ଜେଇ ଗୋରଡ଼ି ଗ୍ରାମର ଜନୈକ ବ୍ୟକ୍ତି ଦଳିତ ଲୋକମାନଙ୍କ ନାମରେ ବାରମ୍ବାର ମିଥ୍ୟା ମାମଲା କରିବା ଏବଂ ବାରମ୍ବାର ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରି ପାଲଟା ଥାନାରେ ମାମଲା ରୁଜୁ ସମସ୍ୟା ସୃଷ୍ଟି କରୁଥିବା ଅଭିଯୋଗରେ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ SC ST ଆକ୍ଟରେ ଗିରଫ କରିବା ପାଇଁ ମହାସଂଘ ଦାବି କରିଛି। ତେବେ ଏହି ଅବସରରେ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଡେଲାଙ୍ଗ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ମହାସଂଘର ସମସ୍ତ ଅଭିଯୋଗ ପତ୍ର ଗ୍ରହଣ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡେଲାଙ୍ଗ ତହସିଲଦାର କହିଛନ୍ତି। ଦେଖନ୍ତୁ, ସ୍ୱାଧୀନତାର 78 ବର୍ଷ ପରେ କେବଳ ଦଳିତ ଆଦିବାସୀ ନୁହନ୍ତି, ଦଳିତ ଆଦିବାସୀ OBC ଲୋକ ମଧ୍ୟ ଅଛନ୍ତି। ଏଠି OBC ଲୋକ ମଧ୍ୟ ଆମ ସାଙ୍ଗେ ଆସୁଛନ୍ତି। ସେମାନେ ଆଜି ଭୂମି ତାଙ୍କର ଭୂମି ଟିକେ ନାହିଁ, ଯେଉଁଥିପାଇଁ ତାଙ୍କ ପିଲା ପାଠ ପଢ଼ିବାରେ ଏବଂ ଜାତି ସାର୍ଟିଫିକେଟ୍ ପାଇବାରେ ସରକାରର ସାମାଜିକ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି। ତେଣୁ ଏ ପ୍ରକାର ଅସୁବିଧା ଯେ 78 ବର୍ଷ ପରେ ଦେଖାଯାଉଛି, ତେଣୁ ଏଠି ଯେଉଁ ବାରମ୍ବାର ଯେଉଁ ସରକାର ବଦଳୁଛି, କଂଗ୍ରେସ କୁହନ୍ତୁ, BJD କୁହନ୍ତୁ, BJP କୁହନ୍ତୁ, ତେଣୁ ଏ ଲୋକମାନଙ୍କୁ ପ୍ରକୃତରେ ଭଲ ପାଆନ୍ତି ନାହିଁ ବୋଲି ଏଇଟା ପ୍ରମାଣ ହେଉଛି। ତେଣୁ ଏ ଲୋକ ଆଜି ରାଜରାସ୍ତାକୁ ଓହ୍ଲାଇକି ତାଙ୍କ ହକ୍ ଅଧିକାର ମାଗୁଛନ୍ତି। ଯଦି ସରକାର ଏଥିରେ ଅବହେଳା କରନ୍ତି, ଆମେ ଆସନ୍ତା ମାସ 23 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛୁ, ଇନକ୍ୱାରି କରନ୍ତୁ। ଯିଏ କଟି ଯାହାର ଯିଏ ଯିଏ ଭୁଲରେ ଫର୍ମ ଫିଲଅପ୍ କରିଥିବ ଏବଂ ଦରଖାସ୍ତ କରିଥିବ ସେ କଟିବ, ଯିଏ ପାଇବା ପାଇଁ ଯୋଗ୍ୟ ତାଙ୍କୁ ଦେବେ। କାହିଁକିନା ଏଠି ଆମେ ଦେଖିଛୁ ଡେଲାଙ୍ଗ ବ୍ଲକ୍ରେ ବଡ଼ ବଡ଼ ଜାଗାରେ ମାନେ ଗୁହାଳ ହୋଇଛି, ଗାଡ଼ି ଥୋଇବାକୁ ପାର୍କିଂ ହୋଇଛି, ସବୁ ହୋଇଛି ଆମେ ଦେଖିଛୁ। ତେଣୁ ଲୋକଟେ ରହିବା ପାଇଁ ନିହାତି ବାସ ଭବନଟି ଦରକାର, ବାସଭବନ ନହେଲେ ସେ ଲୋକ ଚଳିପାରିବ ନାହିଁ। ଯେଉଁ ଯେଉଁ ଗଣଧାରଣାଟି ବିକ୍ଷୋଭ କରାଯାଇଥିଲା ଡେଲାଙ୍ଗ ବ୍ଲକର, ପ୍ରାୟ 300ରୁ ଉର୍ଦ୍ଧ୍ୱ ଭୂମିହୀନ ଲୋକଙ୍କର ଦରଖାସ୍ତ ତହସିଲଦାରଙ୍କୁ ଦିଆହେଇଛି। କାରଣ ଆମେ ନିଜେ ଯାଇକି ସେମାନଙ୍କର ଘର ଘର ବୁଲି ସର୍ଭେ କରୁଛୁ, ସେମାନେ ଜରି କୁଡ଼ିଆ ତଳେ ଅଛନ୍ତି, ସମ୍ପୂର୍ଣ୍ଣ ଭୂମିହୀନ ଲୋକ ସେମାନେ। ତେଣୁକରି ଏ ବାବଦରେ ଆଗକୁ ଯେହେତୁ ବାତ୍ୟା ଅଛି, କିଭଳି ଭାବରେ ସେମାନେ ଯେହେତୁ ଜରି କୁଡ଼ିଆ ତଳେ ରହୁଛନ୍ତି, କିଭଳି ଭାବରେ ସେମାନେ ସୁରକ୍ଷିତ ରହିବେ, ଏଥିପ୍ରତି ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଏବଂ ଗୋଟେ ମାସ ମଧ୍ୟ ସମୟ ଦେଇଛୁ, ଯଦି ଏକ ମାସ ଭିତରେ ତହସିଲଦାର ସେମାନଙ୍କୁ ଥଇଥାନ ନ କରନ୍ତି କିମ୍ବା ଜମି ପଟ୍ଟା ନ ଦିଅନ୍ତି, ତାହେଲେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର ତୀବ୍ରତର କରାଯିବ ବୋଲିକି ଆମେ ଚେତାବନୀ ଦେଇଛୁ। ଆଜି ନ୍ୟାସନାଲ୍ ଦଲିତ ଆଦିବାସୀ ମାଇନୋରିଟି ମହାସଂଘ ଏଠି ଧାରଣାରେ ବସିଥିଲେ। ସେମାନେ ଆମେ 200ଟା ଆପ୍ଲିକେସନ୍ସ ରିସିଭ୍ କରିଛୁ, ସେମାନେ ଭୂମିହୀନ କହିକି ଆପ୍ଲିକେସନ୍ ଦେଇଛନ୍ତି, ତାକୁ ଆମେ ସର୍ଟିଂ କରିକି କନ୍ସର୍ଣ୍ଣ RIଙ୍କୁ ପଠାଇବୁ। RI ଇନକ୍ୱାରି ଆସିଲା ପରେ ଯଦି ସେମାନେ ପ୍ରକୃତରେ ଭୂମିହୀନ ଥିବେ, ତାପରେ ଆମର ଯାହା ପ୍ରୋସିଜିଅର୍ ଅଛି ଆମେ କରିବୁ, କେସ୍ ରେକର୍ଡ ସବମିଟ୍ କରିକି କଲେକ୍ଟରଙ୍କୁ ତାଙ୍କୁ ଯଦି ସେ ଭୂମିହୀନ ଥିବେ ତାଙ୍କୁ ସରକାରୀ ଜାଗା ଦିଆଯିବ। ପୁରୀ ଜିଲ୍ଲା ଡେଲାଙ୍ଗରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ।